ହାଇ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଯିବା ମାଛ ତରକାରୀ କରିବା। ବହୁତ ଦିନରୁ ଇଚ୍ଛା ହେଲାଣି ମାଛ ତରକାରୀ ଖାଇବା ପାଇଁ। ଆଜି ଏ ଭିଡ଼ିଓରେ ଦେଖିବା କେମିତି ମୁଁ ମାଛ ତିଆରି କରିଛି। ତ ମାଛ ଖାଇବାକୁ ସିନା ଇଚ୍ଛା ହେଇଗଲା, ବାହାରକୁ ଆସି ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ହେଉଛି। ହେଲେ କ'ଣ କରିବା? ବର୍ଷା ଛାଡ଼ୁ ଛାଡ଼ୁ ମୁଁ ବାହାରି ପଡ଼ିଲି ମାଛ କିଣିବା ପାଇଁ। ଏଇଠି ଆସିକିନି ଦେଖୁଛି ମୁଁ ମାଛ ସବୁ ଭେରାଇଟିର କ'ଣ ଅଛି। ଏଗୁଡ଼ା ବୋଧେ ରୋହି ମାଛ ଗୁଡ଼ା, ତ ଏଗୁଡ଼ା ମାନେ ଆଗରୁ ମରିଯାଇଛନ୍ତି। ତ ତାପରେ ମୋ ଚାରି ପାଞ୍ଚଟା ଦୋକାନ ଦେଖିଲା ପରେ ଏଠି ମୁଁ ଦେଖିଲି କି ଜିଅନ୍ତା ରୋହି। ଆଚ୍ଛା, ତ ଦେଖନ୍ତୁ ସେ ଭାଇ କେମିତି ମାଛ ତା ଭିତରୁ ବାହାର କରିଛନ୍ତି। ତ ଏଥିରୁ ଆମର ଗୋଟେ ମାଛ ସିଲେକ୍ଟ କରାହେଲା। ଏଇ ମାଛଟି ହେଉଛି ସେଇଟା। ତାପରେ ଆମେ ସେ ଭାଇଙ୍କୁ କହିଲୁ କି ଆମକୁ ଏଇଟା ଚଏସ୍ ହେଇଯାଇଛି, ତ ଏଇଟା ଆମେ ନେବୁ। ତ ସେ ଛଡ଼ଉଛନ୍ତି ତା ଦେହରେ ଯେଉଁ ମାଛର କାତି ଗୁଡ଼ା ଥାଏ, ସେଗୁଡ଼ା ତ ଆମେ ବି ଘରେ ଛଡ଼େଇ ପାରିବାନି ସମସ୍ତ। ତ ଏଇଠୁ ଆମେ କାଟିକି ନେଇଗଲୁ। ଆଉ ସେ ମାଛର ପ୍ରୋସେସ୍ କରିବା ଭିତରେ ମୋତେ ଏଇଟା ଦେଖିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ପୁରା ଆରାମସେ ଦେଖୁଥିଲି। ତାପରେ ମାଛ କାଟିବା ଷ୍ଟାର୍ଟ ହେଇଗଲା। ମାଛ କଟା ଷ୍ଟାର୍ଟ ହେବା ପୂର୍ବରୁ ସେଇଠି ମୁଁ କହିଲି କି ଆମକୁ ଅଧିକ ଟିକେ ପେଟି ପିସ୍ ଦରକାର, ତ ଅଧିକ ରଖିବେ ପେଟି। ତାପରେ ମାଛ ଗୁଡ଼ାକୁ ସେ ତାଙ୍କର ତାଙ୍କ ପ୍ରୋସେସ୍ରେ ଯେମିତି କଟାଯାଏ, ଆମ ପାଇଁ ପେଟି ରଖିକି ସେ କାଟିବା ଆରମ୍ଭ କରିସାରିଲେଣି। ଏବେ ତ ଆମେ ମାଛ ନେଇକି ଯିବା ପାଇଁ ବହୁତ ପୁରା ଉତ୍ସାହିତ ହେଇଗଲୁଣି। ଆଜିକାଲି ମାଛ ଝୋଳ ହବ। ବର୍ଷା ପାଗକୁ ମାଛ ଯୋଉ ଖାଇବାର ବଢ଼ିଆ ମଜାଟା, ବଢ଼ିଆ ଏନ୍ଜୟେବୁଲ୍ ଲାଗିବ। ମୁଁ ଏଇଠି ମୁଣ୍ଡଟା ସବୁବେଳେ ଆମର କ'ଣ କରୁ, ମୁଣ୍ଡଟାକୁ ଫାଳ କରିଦେଉ, କାରଣ ତାକୁ ଫାଳ କରିଦେଲେ ଭାଜିଦେଲେ ତାର ଯେଉଁ ଆଇଁଷିଣିଆ ବାସ୍ନାଟା ହେବନି। ଫାଳ କରିସାରିକି ସେ ଆମ ପାଇଁ ପ୍ୟାକିଂ କରିଦେଲେ। ମାଛ ଏବେ ରେଡ଼ି। ତ ଏଇଠି ସେ ଦେଲା ପରେ ଏବେ ମାଛ ନେଇକି ଚାଲିଲୁ ଆମେ। ଦେଖନ୍ତୁ ମାଛ କେମିତି ଆମର ହଲି ହସି ଯାଉଛି। ତାପରେ ଆସିକି ମାଛ ନେଇକି ମୁଁ ଆକ୍ଚୁଆଲି ଗାଧେଇ ନଥିଲି, ତ ମୋ ହଜବେଣ୍ଡ କହିଲେ କି ଗୋଟେ କାମ କର, ତୁ ମାଛ ଧୋଇକି ଅଛି, ତମେ ତା ଭିତରେ ଆଉ ବାକି ସାମାନ ରେଡ଼ି କରିଦିଅ। ମୋତେ ବି ଟିକେ ସହଜ ହେଲା। ସେ ବଢ଼ିଆ ସେ ମାଛ ଧୁଅନ୍ତି। ତ ମାଛ ସେ ଧୋଉଛନ୍ତି ଯେତେବେଳେ, ମୁଁ ଆପଣଙ୍କୁ ଏଇଠି ଗୋଟେ ଟିପ୍ସ କହିବି। ଦେଖନ୍ତୁ, ଏଇ ଯେଉଁ ମାଛର ଯେଉଁ ଉପର ଯେଉଁ କଳା ଚମଡ଼ାଟା ନୁହଁ କି, ଯଦି ଆମେ ସେଇଟାକୁ ଭଲସେ କାଢ଼ିଦେବା, ତାହେଲେ ମାଛ ଆମେ ଭାଜିଲେ ଆଉ ସେଇଟା ଆମକୁ ପିତା ଲାଗେନି। ତ ପ୍ରାୟ ଦେଖିଥିବେ, ବେଳେବେଳେ ଭୋଜିରେ ବି ହଉ କି ବେଳେବେଳେ ଆମ ଘରମାନଙ୍କରେ ବି ଗୋଟେ ମାଛ ପିତା ଲାଗେନି। କାହିଁକି ନା ଏଇ ଯେଉଁ କଳା ଚମଡ଼ାଟା ଯଦି ଆମେ ଭଲସେ ନ ଛଡ଼େଇବା, ତାହେଲେ ଏଇଟା ଆମକୁ ପିତା ଲାଗିବ। ତ ଏଇଟାକୁ ଆମକୁ ଯେମିତି ହେଲେ ପୁରା ଛଡ଼େଇକି ସଫା କରିବାର ଅଛି। ଏଇଟା ଛାଡ଼ିକିନି ମାଛର ଯେଉଁ ଆକ୍ଚୁଆଲ ଟେଷ୍ଟ ଯେଉଁଟା ମୋତେ ଲାଗିବ, ଆଉ ପିତା ଲାଗିବ ନାହିଁ। ପୁରା ପରିଷ୍କାର ହେଇଗଲା। ସେଇ ପ୍ରଣାଳୀରେ ଆମେ ସବୁତିକ ସେମିତି କଳା ଗୁଡ଼ାକ ଆମେ ଛଡ଼େଇ ଚାଲିବା। ଏବେ ଆମର ମାଛ ଧୁଆ ଶେଷ। ତାପରେ ଆମେ ଚାଲିଯିବା। ମୁଁ ମାଛ ତରକାରୀ ପାଇଁ ନେଇ ଆସିଛି ଆଳୁ। ଆଳୁକୁ ଭଲ ଭାବରେ ଧୋଇଦେବା। ଆମେ ଚାଲନ୍ତୁ ମାଛ ପାଇଁ କ'ଣ ଦରକାର ଆହୁରି, ସେଥିପାଇଁ ନେଇ ଆସିଛି ଟମାଟୋ, ରସୁଣ, ଅଦା, ପିଆଜ। ତାପରେ ମାଛ ଦେହରେ ଆମେ ଟିକେ ତାକୁ ମ୍ୟାରିନେଟ୍ କରିବା ପାଇଁ ତା ଦେହରେ ଆମେ ଟିକେ ପକେଇଦେବା ଲୁଣ। ଆଉ ଲୁଣ ବି ଦେଖିକି ପକେଇବା, କାରଣ ଆମ ତରକାରୀରେ ବି ପକେଇବାର ଅଛି, ତ ସେଇ ଅନୁସାରେ ଲୁଣ ପକେଇବା। ତାପରେ ଆମେ ପକେଇବା ହଳଦୀ। ହଳଦୀ ବି ଆମେ ଦେଖିକି ପକେଇବା, କାରଣ ତରକାରୀରେ ବି ହଳଦୀ ପଡ଼ିବ, ତ ସେଇ ଅନୁସାରେ ହଳଦୀ ପକେଇବା। ତାପରେ ଆମେ ତାକୁ ଭଲ ହେଇକି ମିଶେଇଦେବା। ମିଶେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଟିକେ ଷ୍ଟାଇଲରେ ତାକୁ ମୁଁ ଘୁରେଇ ଦେବି। ତାପରେ ମୁଁ ବାହାରିଦିଏ ମୋର ମାଛ ତରକାରୀ ପାଇଁ ନେଇଥିବା ଆଳୁକୁ, ତାକୁ ଆମେ କାଟିଦେବା ଭଲସେ। ଆଳୁଟା ଆପଣଙ୍କ ହିସାବରେ ଆପଣ ଯେମିତି ଷ୍ଟାଇଲରେ କାଟିଲେ ବି ଚଳିବ। ମୁଁ ଆମର ଏଠି ମୁଁ ଲମ୍ବା ଲମ୍ବା ପକାଏ। ଆଳୁଟା ମୁଁ କାଟିଦେଲି। ଏବେ ଚାଲନ୍ତୁ ଯିବା ମସଲା କାଟିବା। ମସଲା ପାଇଁ ଫାଷ୍ଟ ମୁଁ ଟମାଟୋ ନେଇଯାଇଛି। ଆଉ ଟମାଟୋ ଏଇଠି ବଡ଼ ବଡ଼ ସାଇଜ୍ ଦୁଇଟା ନେଲେ ହେଇଯିବ। ଯେହେତୁ ଆମର ଛୋଟ ଟମାଟୋ ଥିଲା, ତ ମୁଁ ତ ଦୁଇଟା ବଡ଼ ବଡ଼ ଟମାଟୋ ଯାହା ନେଇଛନ୍ତି ହେଇଯିବ। ଟମାଟୋ ଆମେ ଛୋଟ ଛୋଟ ସ୍ଲାଇସ୍ କରିଦେବା, ଯେଉଁଟାକି ମସଲା ଦେହରେ ଭଲସେ ବାଟି ହେଇଯିବ। ଏବେ ଟମାଟୋ ସବୁ ମୁଁ କାଟି ସାରିଲି। ଟମାଟୋ ପରେ ଆମେ କ'ଣ କରିବା? ରସୁଣ ନେଇକି ଛଡ଼େଇବା। ମସଲା ତରକାରୀ ଆମେ କରିବା ମାନେ ପିଆଜ, ରସୁଣ, ଅଦା ମସ୍ତ। ଆଉ ମାଛର ସୋରିଷ ବାଲା ବି ଗୋଟେ ହୁଏ। ସୋରିଷ ବାଲା ଏଠି ତ ମୁଁ କରୁନି, ମସଲା ବାଲା କରୁଛି। ଏଠି ଗୋଟେ ନୂଆ ଷ୍ଟାଇଲରେ ରସୁଣ ଛଡ଼େଇ ପାଇଲିନି ବୋଲି ସବୁ ବାଡ଼େଇକି ଭାଙ୍ଗିକି ବାହାରିଗଲା, ବହୁତ ଇଜିରେ ବାହାରିଲା। ଏଇଟା ବି ଆପଣ କରିପାରିବେ, ଭଲ କଥା। ତ ତା ଦ୍ୱାରା କ'ଣ ରସୁଣଟା ଜଲ୍ଦି ଫିଟିଯିବ। ରସୁଣ ଏବେ ଛଡ଼ା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆସିବା ଆମେ ପିଆଜ କାଟିଦେବା। ପିଆଜର ଚୋପା ଛଡ଼େଇବା, ତାପରେ ତାକୁ କାଟିବା। ପିଆଜ ଉପରେ କଳା କଳା କଲର୍ ଗୋଟେ ଆସୁଛି, ତ ସେଇଟା ଏତେ ଖରାପ ନୁହଁ, କିନ୍ତୁ ତାକୁ ଭଲସେ ଧୋଇଦେବା ଯଦି ବି ବହୁତ ବଢ଼ିଆ। ନାଇଁ ତ ସେ ଉପର କୋଟ୍ଟା ଭଲସେ ଛଡ଼େଇ ଦେବାଟା ହିଁ ଭଲ। ସେ କଳାଟା ଆମ ଦେହ ପାଇଁ ଭଲ ନୁହେଁ। ତ ଏଠି ମୁଁ ନ ଧୋଇକି ତା ଉପର ଚୋପାଟା ହିଁ ଛଡ଼େଇ ଦେଇଛି। ଦେନ୍ ପିଆଜଟାକୁ ଆମେ ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବା। ଅଧା ଆମେ ବଟା ପାଇଁ ୟୁଜ୍ କରିବା, ଅଧା ଆମେ ନର୍ମାଲ୍ ଭାଜିବା ପାଇଁ ମୁଁ ରଖିଛି। ପିଆଜ କଟା ସରିଗଲା ମୋର। ଏବେ ଆମେ ଅଦା ନେବା। ଅଦାକୁ ବି ଭଲସେ ତାର ଚୋପା ଛଡ଼େଇକି ଛୋଟ ଛୋଟ ଗୁଣ୍ଡ କରି ପୁରା ଅଦାକୁ କାଟିବା। ଅଦାକୁ ଏମିତି ପୁରା ଛୋଟ ଛୋଟ ଗୁଣ୍ଡ କରି କାଟିଲେ ଆମକୁ ବାଟିଲା ବେଳେ ବେଳେବେଳେ ଅଦା ଖଣ୍ଡ ଖଣ୍ଡ ଗୋଟେ ରହିଯାଏ। ତ ଆମେ ଯେତେ ଛୋଟ ଛୋଟ କରିକି ନେବା, ତ ଆମ ଅଦାଟା ସବୁବେଳେ ଭଲସେ ବାଟି ହେଇଯିବ, ବ୍ଲେଣ୍ଡ ହେଇଯିବ, ଆଉ ଅଦାଟା ଖଣ୍ଡ ଖଣ୍ଡ ହେଇକି ରହିବନି। ବେଳେବେଳେ ସେଇଟା ଯେଉଁ ଖଣ୍ଡ ଖଣ୍ଡ ହେଇକି ରୁହେ, ତ ପାଟିରେ ବାଜିଲେ ଭଲ ଲାଗେନି। ତ ମୁଁ ସବୁବେଳେ ଅଦାଟାକୁ ଚପିଂ ଷ୍ଟାଇଲ୍ରେ କରେ, ଯେମିତିକି ସେଇଟା ବାଟିଲା ବେଳେ ମସଲା ଦେହରେ ପୁରା ମେଲ୍ଟିଂ ହେଇଯିବ। ଅଦା ମୋର ପୁରା ସବୁ ଦେଖନ୍ତୁ, ପୁରା ଚୁନା ଚୁନା କରି କାଟି ଦେଇଛି। ତ ଏବେ ଆମର ଅଦା କଟା ବି ସରିଗଲା। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାରରେ ପିଆଜ ନେଇଯିବା, ରସୁଣ ଅଦା, ତାପରେ ଅଦା ନେଇଯିବା, ତାପରେ କାଟିଥିବା ଟମାଟୋକୁ ନେଇଯିବା। ଏବେ ତାକୁ ଆମେ ଭଲସେ ପୁରା ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ମସଲାଟା ଭଲସେ ବାଟି ହେବ। ମସଲା ଯେତେ ଭଲସେ ବାଟି ହେବ, ସେଇଟା ପାଟିରେ ଆମର ଏତେ ମସଲା ବାଜିବନି, ତ ଆମକୁ ମସଲା କଷେଇଲା ବେଳକୁ ବଢ଼ିଆ ଲାଗିବ। ମସଲା ଏଇଠି ମୋର ଭଲସେ ବାଟି ହେଇଯାଇଛି। ଏବେ ଯିବା ଆମେ ନେକ୍ସଟ କରିବା ମାଛ ତରକାରୀ। ତ ଫାଷ୍ଟ ମାଛ ଯେଉଁ ଆମେ ଆଣିଥିଲୁ, ଗୋଳେଇକି ତାକୁ ରଖିଥିଲି, ତ ତାକୁ ଆମେ ଫାଷ୍ଟ ଭାଜିବା। ସେଥିପାଇଁ ମୁଁ କରେଇ ନେଇଗଲି। କରେଇ ଟିକେ ଉଷୁମ ପରେ ମାଛ ପାଇଁ ସବୁବେଳେ ଆମେ ସୋରିଷ ତେଲ ୟୁଜ୍ କରିବା, ଯେଉଁଟାକି ମାଛର ଭଲ ଟେଷ୍ଟ ଆଣେ ସୋରିଷ ତେଲ। ଆମେ ଏଠି ତେଲ ବର୍ତ୍ତମାନ ନେଇଯାଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆଗ ପ୍ରଥମେ ଆଳୁ ଭାଜିଦେବା, ତାପରେ ଆମେ ମାଛ ଭାଜିବା। ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ପକେଇଲେ, ଆଳୁକୁ ଆମେ ଟିକେ ମିଡ଼ିୟମ୍ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ହେଇଗଲା ପରେ ତାପରେ ଆମେ ମାଛ ଭାଜିବା ଷ୍ଟାର୍ଟ କରିବା। ଓ ହେଇଗଲାଣି। ଏବେ ସବୁ ଆଳୁକୁ ଆମେ କାଢ଼ି ନେବା। ତାପରେ ତେଲ ଆମର ଗରମ ହେଇକି ଅଛି, ମାଛ ଆମେ ପକାଇବା। ଦେଖନ୍ତୁ, ଏଇଟା ଜିଅନ୍ତା ମାଛ ବୋଲି ତାର କେମିତି ପକେଇ ସାରିଲା ପରେ କେମିତି ସେପ୍ ଚେଞ୍ଜ ହେଉଛି। ଏଇଥିରୁ ଆପଣ ଜାଣିପାରିବେ କି ଏଇଟା ଜିଅନ୍ତା ମାଛ ଆଉ ଭଲ ମାଛ। ବାସି ମାଛ ହେଇଥିଲେ ସେମିତି ଉଠିବ ନାହିଁ। ତ ତିନିଟା ତିନିଟା କରି ଭାଜିଛି, କାରଣ ଯେଉଁଟାକି ଭଲସେ ମାଛ ଭାଜି ହେବ। ତ ଏଇଠି ସବୁ ମାଛ ପକେଇ ଚାଲିବା। ଏବେ ଆମର ମାଛ ସବୁବେଳେ ପକେଇଲା ବେଳେ ଟିକେ ଟିକେ ଛାଡ଼ିକି ପକେଇବ, ଯେଉଁଟାକି ମାଛକୁ ମାଛ ଲାଗିଲେ କ'ଣ ହେବ, ନେକ୍ସଟ ଟାଇମ୍ ଯେତେବେଳେ ଓଲଟେଇବା ସେଇଟା ଲାଖିଯିବ। ତ ଟିକେ ଗୋଟେ ମାଛ ପକେଇ ସାରିଲା ପରେ ଟିକେ ରହିକି ଆଉ ଗୋଟେ ମାଛ ପକେଇବା, ତାପରେ ଟିକେ ରହିକି ଆଉ ଗୋଟେ ମାଛ ପକେଇବା। ଏବେ ଆମର ମାଛ ସବୁ କମ୍ପ୍ଲିଟଲି ଭଜା ସରିଗଲା। ମାଛ ଭାଜିଦେଲି। ଏବେ ଆମେ ଯିବା ତରକାରୀ କରିବା ପାଇଁ। ମାଛ ଭାଜି ସାରିଲା ପରେ ଯେଉଁ ତେଲ ଥିବ ସେଇଥିରେ କରିବାନି, କାରଣ ପିତା ଲାଗିବ। ତ ତାକୁ ଯେତିକି ବଳିଥିବ ପକେଇଦେବା, ଆଉ ଭଲ ଫ୍ରେଶ୍ ତେଲ ନେବା, ଯେଉଁଟାକି ମାଛର ନହେଲେ ଟେଷ୍ଟ ସେଇ ଯେଉଁ ତେଲ ମାଛ ପୋଡ଼ା ତେଲ ହେଇଯାଇଥିବ, ସେଇଟା ଟେଷ୍ଟ ଖରାପ କରିଦେବ। ତେଲ ଉଷୁମ ହେଇଗଲା ପରେ ଆମେ ସେଥିରେ ଚିନି ପକାଇବା। ଆଉ ଚିନିଟା ଏଠି ପକାଇବା ଦ୍ୱାରା ତରକାରୀ ମିଠା ହେବନି, ତରକାରୀ ହେଉଛି କଲର୍ ପାଇଁ ଆମେ ଏଠି ଚିନି ୟୁଜ୍ କରିବା। ଏବେ ଦେଖନ୍ତୁ, ଚିନି ଆମର ବବଲ୍ସ ହେଇକି ରେଡ଼୍ ରେଡ଼୍ ହେବାକୁ ଲାଗିଲାଣି। ତ ଏଇ ଯେତେବେଳେ ବବଲ୍ସ ହେଇକି ବାହାରିବ, ହାଲକା ଯେତେବେଳେ ରେଡ଼୍ ହେଇଯିବ, ଏମିତି ତାକୁ ଟିକେ ଘାଣ୍ଟିବା। ଘାଣ୍ଟିବା ଭିତରେ ପିଆଜ ଏବେ ପକାଇଦେବ। ଆଉ ବେଶୀ ବି ରେଡ଼୍ କରିବେନି, ନହେଲେ ଚିନିଟା ପୋଡ଼ିଯିବ ତା ଦେହରେ। ତ ଏଇଥିରେ ପକେଇଲେ କ'ଣ ହେବ, ଆମର ତରକାରୀର କଲର୍ଟା ଆସିବ। ତ ମୁଁ ଏଠି ଯେଉଁ କଟା ପିଆଜ ଥିଲା ତାକୁ ବି ପକେଇ ଦେଇଛି। ଆଉ ପିଆଜଟାକୁ ବି ଆମର ଟିକେ ହାଲକା ଖଇରିଆ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ପିଆଜ ପକେଇ ସାରିଲା ପରେ ତାକୁ ଛାଡ଼ିଦେବାନି, ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା, ଯେଉଁଟାକି ପିଆଜଟା ଆଉ କରେଇରେ ଲାଖିବନି। ତ ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେଲାଣି, ଆଉ ପିଆଜ ବି ହବା ଉପରେ ହେଇଗଲାଣି। ଖଇରିଆ ଖଇରିଆ ମୁଁ ଯେମିତି କହୁଥିଲି, ସେଇ କଲର୍ ଆସିଗଲାଣି, ରେଡ଼ନେସ୍ କଲର୍ଟା। ତ ଏବେ ଆମର ପିଆଜଟା କ'ଣ ନରମ ହେଇଗଲାଣି। ତ ଏବେ ଆମେ ଯେଉଁ କଟା ଯାଇଥିବା ମସଲାଟାକୁ ତା ଦେହରେ ପକାଇବା। ପକାଇ ସାରିଲା ପରେ ତାକୁ ଆମେ ଘାଣ୍ଟି ଦେବା, ନହେଲେ ସେଇଟା ଲାଖିଯିବ। ଯେତେବେଳେ ଆ ଦେହରେ ଆମର ଅଦା ରସୁଣର ପେଷ୍ଟ ମିଶିକି ଅଛି, ତ ଅଦା ରସୁଣ ବଟାଟା ପଡ଼ିଲା ମାନେ ସେଇଟା କରେଇରେ ଲାଖିବା ଷ୍ଟାର୍ଟ ହୁଏ। ତ ଆମେ ପକାଇ ସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ତ ଏଥିରେ ଆମେ ଏବେ ମସଲା ଗୁଣ୍ଡ ପକାଇବା। ଯେମିତିକି ଆମେ ଲୁଣ ଆଗରୁ ପକାଇଥିଲେ, ତ ସେଇ ଅନୁସାରେ ତରକାରୀର କ୍ୱାଣ୍ଟିଟି ଅନୁସାରେ ଲୁଣ ହଳଦୀ ପକାଇବା। ଆଉ ଫାଷ୍ଟ ଲୁଣ ପକାଇଲି, ତାପରେ ହଳଦୀ ନେଇଗଲି। ମସଲା ଦେହରେ ଟିକେ ମିଶିଗଲା ପରେ କିଛି ସମୟ ତାକୁ ଟିକେ ସେମିତି ଘାଣ୍ଟି ଚାଲିବା। ଲଙ୍କା ଗୁଣ୍ଡ ପକାଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଗୁଣ୍ଡ, ମାଛ ମସଲା ମୁଁ ଏଠି ନେଇଛି, ପକାଇଛି। ଏବେ ତାକୁ ଆମେ ଭଲସେ ମସଲାରେ ମିଶାଇଦେବା। ସବୁବେଳେ ମସଲା କଲାବେଳେ ତା ଦେହରେ ଟିକେ ପାଣି ଦେଉଥିବା। ଆମେ ପାଣି ଦେଇ ଦେଇ କଲେ କ'ଣ ହେବ? ମସଲାଟା ଆମର ଲାଖିବନି, ଆଉ ଯେଉଁ ପିଆଜ, କଟା ପିଆଜଟା ଯେଉଁଟା ଥିବ, ସେଇଟା ପାଣି ଦ୍ୱାରା ମସଲା ଦେହରେ କଷେଇ ହେଇକି ମିଶିବ ମସଲା ଦେହରେ, ଆଉ ମସଲାଟା ବି ଆମର ଭଲସେ ସିଝିଯିବ। ତା ଦେହରେ ଆମର ଗରମ ମସଲା ରହିଯାଇଥିଲା, ତ ଟିକେ ସବୁ ମସଲା ପରେ ଲାଷ୍ଟକୁ ଗରମ ମସଲାଟା ଆମେ ପକାଇକି ଟିକେ ତାକୁ ମସଲାରେ ଘାଣ୍ଟିବା। ତରକାରୀ ଅନୁସାରେ ଗରମ ମସଲା ପକାଇଦେବା। ଅଧା ପକାଇଥିବା ମସଲାରେ ଆଉ ଅଧା ଆମେ କ'ଣ କରିବା? ତରକାରୀର ଲାଷ୍ଟରେ ପକାଇବା, ଯେଉଁଟାକି ଗରମ ମସଲାଟା ତରକାରୀର ଗୋଟେ ଅଲଗା ଟେଷ୍ଟ ଆଣେ, ଯେଉଁଟାକି ତା'ର ବାସ୍ନାଟା ବି ଭଲ ହୁଏ। ତ ଏଠି ମୁଁ ଆଉ ଟିକେ ପାଣି ନେଇଯାଇଛି ମସଲାକୁ ମିଶାଇବା ପାଇଁ। ତ ଯେତେ ଆମେ ପାଣି ଦେଇକି ମସଲାଟାକୁ ଟିକେ କଷିବା, ମସଲାଟା ସେତେ ଭଲସେ ସିଝି ସିଝି ହେଇଯିବ, ଆଉ ମସଲାଟା ବି ପ୍ଲେନ୍ ଯେଉଁ ଷ୍ଟ୍ରକ୍ଚର୍ ଗୋଟେ ତା'ର ଆସିବା କଥା, ସେମିତି ଆସିଯିବ। ଏ ମସଲା ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ମସଲା ହେଇ ଆସିଲେ କ'ଣ ହେବ? ପାଣିଟା ତା'ର ଶୁଖିକି ମସଲା ଯେତିକି କ୍ୱାଣ୍ଟିଟିର ସେଇଟା ଆମର ହେଇଯିବ। ଏବେ ମସଲା ହେଲାଣି ଆମର, ତ ସେଥିରେ ଆମର ଆଳୁ ନେଇଯିବା। ଆଳୁକୁ ଟିକେ କିଛି ସମୟ ପାଇଁ ମସଲାରେ ପକେଇକି କଷିଦେବା। ଏବେ ଆମେ ଆଳୁରେ ପାଣି ଦେଇଦେବା। ମସଲା ହେଇଯାଇଛି, ଆଳୁକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁ ଫୁଟିବା ଷ୍ଟାର୍ଟ କଲାଣି। ତ ଏଇ ଯେଉଁ ଘୋଡ଼ଣୀ ଦେଇକି ଆଳୁ ଆମେ ଫୁଟେଇଲେ, ତ ଆଳୁ ଆମର ଆ ଭିତରେ କ'ଣ ହେବ? ଯାହା ତେଲରେ ଅଧା ସିଝି ଯାଇଥିବ, ତ ଏ ଫୁଟିଲା ଭିତରେ ଆଉ ଅଧା ଆଳୁ ସିଝିଯିବ। ତ ଏବେ ଆମେ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆଳୁ ଚେକ୍ କରୁଛି ସିଝିଗଲାଣି କି ନାହିଁ। ତ ଆଳୁ ଆମର ଅଲମୋଷ୍ଟ ସିଝିଗଲାଣି। ଏବେ ଆମେ କ'ଣ କରିବା? ଭଜା ଯାଇଥିବା ମାଛକୁ ପକାଇଦେବା। ଆଉ ମାଛକୁ ବେଶୀ ସମୟ ଆମେ ଫୁଟେଇବାନି, ପକେଇକି ହାଲକା ଫୁଟେଇକି ତାକୁ ଛାଡ଼ିଦେବା। ବେଶୀ ସମୟ ମାଛ ଫୁଟେଇଲେ କ'ଣ ହେବ? ମାଛଟା ଭାଙ୍ଗିଯିବ। ତେବେ ଆମେ ମାଛ ସବୁ ପକାଇଦେବା। ଭାଜିଥିଲି ଭାଜିଥିଲି ଯେଉଁ ମାଛ ଗୁଡ଼ା ସବୁ ପକାଇ ଦେଇଛି। ତ ସେ ଟିକେ ଗୋଟେ ଫୁଟାଣ ମାରିଲା ପରେ ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ମୁଁ ସବୁ ମାଛ ଏବେ ପକାଇ ଚାଲିଛି। ମାଛ ସବୁ ପଡ଼ିଗଲା ପରେ ଦେଖନ୍ତୁ କେବେ ମାଛ ଫୁଟୁଛି। ମାଛ ଆମର ହେଇଗଲାଣି, ତରକାରୀ ବି ରେଡ଼ି। ଗରମ ମସଲା ପକାଇ ଦେଇଛି। ତେବେ ମାଛ ତରକାରୀ ଶେଷ। ସକାଳୁ ଆମେ ପ୍ରୋସେସ୍ କରିଥିଲେ ନା, ମାଛ ତରକାରୀ ଏବେ ଶେଷ। ବର୍ଷା ବି କଣ୍ଟିନ୍ୟୁଅସଲି ଚାଲିଛି। ସେଥିରେ ମୁଁ ଏଠି ଭାତ ବସେଇ ଦେଇଥିଲି। ଭାତ ବି ଆମର ହେଇଗଲାଣି। ଆଚ୍ଛା, ଆଉ ଭାତ ତା ଭିତରେ ଟିକେ ସାଧା ଭଜା, ଭେଣ୍ଡି ଭଜା କରିଦେଇଥିଲି। ତ ଚାଲନ୍ତୁ, ଆମେ ଏବେ ଖାଇ ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।